ଏମିତି ଜାଣିବ ଆଉ କ'ଣ ତମେ କିପଡ଼ା ପଢ଼ାଉଛ ଆଜିକି ମାନେ ମୋ ମୁଣ୍ଡ ଖରାପ ହେଇଗଲାଣି ରିଟାୟାର୍ଡ଼ କରିସାରିଲି ପୁଅ ଏପର୍ଯ୍ୟନ୍ତ କାମ କରିସାରିଲାଣି ଦେଖନ୍ତୁ ଅଙ୍କଲ ଏଇଟା ହେଉଛି ଆପଣଙ୍କର ଦୋଷ ଆପଣ ଯଦି ଆରମ୍ଭରୁ ପିଲାକୁ ଟିକେ ଜଗିଥାନ୍ତେ ଆପଣଙ୍କ ବୋଉ ଜଗିଥାନ୍ତେ ତାହେଲେ ଏଇ ଅବସ୍ଥା ଆଜି ଦେଖିବାକୁ ପଡ଼ିନଥାନ୍ତା ସେଟା ଆପଣ ଜଗିବେ ନା ଆମକୁ ଦୋଷ ଦେଲେ କେମିତି ହବ ନା ମୁଁ ତ ମୋ ଡ୍ୟୁଟିରେ ଗଲି ଏମିତି ଗଲି ପିଲା ତ ପୁରା ବେକାର ହେଇଯିବ ଟିକେ ଚେଷ୍ଟା କର ନମସ୍କାର जो सब्जेक्ट कल पढ़ी थी ओ नेहा डार्लिंग दुख मोर बुझु न काही के एंदे को चल जा नेहा डार्लिंग दुख मोर ये अपना बड़ा है नो हे नो नो ने नो से सब्जेक्ट काढन तो ई कोन ए ई पानो दीदी पानो डॉक्टर कहिसन पानो खाई की जाकी पढ़ले अधिक ज्ञान होबो मु से देखो हाथ तो जोड़ छु आपन को बापा मते बहुत कथा सुनी दे गले तेन कर मन देखि ठीक पढ़ो ନହେଲେ ମୁଁ ଏଠି ଚୁପଚାପ ପଳେଇଯିବି ଦିଦି ସେଠିକି ଡାକୁଛି ସେଠି ଦିଦି ସେଠିକି ଠିଆ ହେଇ ନା ପଳେଇଲା ସିଏ ଦିଦି କୁହନ୍ତୁ କ'ଣ ପଢ଼ିବ ଆଚ୍ଛା ସୂର୍ଯ୍ୟ ଗୋଟେ କ'ଣ ସୂର୍ଯ୍ୟ ହେଉଛି ଆମ ମଉସାଙ୍କ ପୁଅ ନା ସୂର୍ଯ୍ୟ ସେ ଗୋଟେ ମଣିଷ ମୁଁ ତମକୁ ଏଇଆ ପଢ଼େଇଥିଲି ଯେ ସୂର୍ଯ୍ୟ ଗୋଟେ କ'ଣ ନା ମଉସାଙ୍କ ପୁଅ ମୁଁ ତମକୁ କହିଥିଲି ଯେ ସୂର୍ଯ୍ୟ ଗୋଟେ ଉତ୍ତପ୍ତ ପିଣ୍ଡୋରା କହିଥିଲି କି ନାହିଁ ଦିଦି ସୂର୍ଯ୍ୟ ମୁଁ ଗୋଟେ ବୁଝିପାରୁନି ଏତେ ମାନେ ସେ ତ ମାନେ ହିଟ୍ କ'ଣ ପାଇଁ ହେଉଛନ୍ତି ଏତେ ମୁଁ ବୁଝିପାରୁନି କିଛି ଗୋଟେ କାମ କର ପ୍ଲିଜ୍ ମୋତେ କ୍ୱେଶ୍ଚିନ୍ ନ କରିକି ତମେ ପଢ଼ା ଚୁପଚାପ ଦିଦି ମୁଁ ଏ ବର୍ଷ ମ୍ୟାଟ୍ରିକ୍ ପାସ୍ କରିବି ଯଦି ତମେ ଟିକେ ମନ ଧ୍ୟାନ ଦେଇକି ପାଠ ପଢ଼ିବ ମୁଁ କ'ଣ ପଢ଼ଉଛି ସେଇଟାକୁ ଯଦି ମନେ ରଖିବ ମଉସାଙ୍କ ପୁଅ ମାମୁଙ୍କ ପୁଅ ମୋ କଥା ମନେ ନ ରଖିକି ତାହେଲେ ତମେ ପାସ୍ କରିପାରିବ ଆପଣଙ୍କ ଲିପଷ୍ଟିକ୍ କଲର୍ ଆଜି ଅଲଗା କରୁଛନ୍ତି ଭଲ ଲାଗୁଛି ଆଜି କଲର୍ଟା ବଢ଼ିଆ ଲାଗୁଛି ନାଲି ନାଲି ସବୁ ଦିଶୁଛି ଗରି ତ ଟାଣ ଟାଣ ଦିଦି ଦିଦି ପ୍ଲିଜ୍ ପ୍ଲିଜ୍ ମୁଁ ବାପା ମୋତେ ମାରିଦେବେ ଦିଦି ଆପଣ ବସନ୍ତୁ ଦିଦି ଆପଣ ଯାଆନ୍ତୁ ଆଜ୍ଞା There should not be any words on the ends of the five phrase. In the pipe, there should be... Didi... Ek gotti subject ko, mu asila din thar tamo patha padu chu. Didi, phale hele to au phale kol di. Ko bas? Tamo pila chua isa le pare? Ane tiki tamo bapang gotha bhabo. Tamo paribar gotha bhabo. Kahi ki emte ho cha? Didi, apano mega... Tamo kali koi thili, enisa dadi sabu kati kya siya pae. ଦିଦି ମୁଁ ଏଇଠି ମୁଁ ସାଇନ୍ସ ଉପରେ ମୁଁ ଟିକେ ତର୍ଜମା କରୁଛି ଯେ ମୋର କାହିଁକି ଏତେ ଉଠୁଛି ନିଶଦାଡ଼ି ତୁମର ହରମୋନ୍ ଶକ୍ତି ଅଧିକ ଅଛି ସେଥିପାଇଁ ତୁମ ନିଶଦାଡ଼ି ମାନେ ପୁଅ ପିଲାଙ୍କ ଠାରୁ ହରମୋନ୍ ଶକ୍ତିଟା ଅଧିକ ଥାଏ ଆଚ୍ଛା ଆଚ୍ଛା ହେଲା ତମେ ତା ମାନେ ସେଭିଂ ହବନି ଦିଦି ଆପଣଙ୍କର କାହିଁକି ଉଠୁନି ଆମେ ଝିଅ ପିଲା ଆମ ନିଶଦାଡ଼ି କାହିଁକି ଉଠିବ ମୁଁ ସେ ଭାବୁଛି ମାନେ ତ ସାଇନ୍ସ ଇଜ୍ ତ ଭେରି ଥାଉ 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 ବହୁତ ଇଂଲିଶ କହୁଛ ପଢ଼ ଆଜ୍ଞା This notables used a three-storied building which has a... Didi, A-P-P-L-E, kwaan said that? No, no, no! No, no, Didi, E-P-P-L-E... Kodi. It was A-P-P-L-E, said that kwaan? Apple. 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 And the used the apple and the courier or the guardians didi eta lekha hai je a a n o s e n o s e khata kar lo aiya lekho na ei gula kali sab jo joda likhi deithili eta sab ta ko copy kari se pade lekho aiya aiya dekho parikha wa ko din rahila tik mona dekhi padha mo samman dik didi refill size ho jai बारंबार कह मत भल पेन दि बापा ना कदमी चोपा मरबु तु तोर कौन आप सरी भूल दीदी दिं दीदी मुझे जिनस पाऊनी खोजुची बहुत दिन है जो मानने भूगोल भितर आम स्कूल कौटी पाऊनी
ଭଗବାନ ତମ ବାପା ଆସିଲେ ତାଙ୍କୁ କହିଦେବ ଯେ ମୁଁ ଆଉ ତମକୁ ପାଠ ପଢ଼େଇବି। ଦିଦି ନୁହଁ ଆପଣ ଗୋଟେ ଦିଦି ଶୁଣନ୍ତୁ ଦିଦି ଶୁଣନ୍ତୁ ଦିଦି ଆପଣ ଗୋଟେ ପାଠ ଛାଡ଼ କହୁଛି ଦିଦି ଆପଣ ମରିଯିବି ଦିଦି ଦିଦି ବସନ୍ତୁ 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 ମୋର ଭୁଲ ହେଲା ମୋର ଭୁଲ ହେଲା ବସନ୍ତୁ ଦିଦି ବସନ୍ତୁ ଆଉ ଟିକେ ଆପଣ ଦିଦି ମୁଁ ଆପଣ ପାଟି କରିବି ମାସକୁ ପଇସା ଖର୍ଚ୍ଚ କରୁଛି ଦିଦି ଆପଣ ପଳେଇବେ ଆପଣ ଏଇଟା କହିଥିଲେ ମୁଁ ସେଟା ଚଲଉଛି ହେଁ ଦିଦି ମାଟ୍ରିକ ପରୀକ୍ଷାରେ ବା ବର୍ତ୍ତମାନ ଗୋଲ ବୁଲେଇବ ମାନେ ଆମର ଆଉ ଲେଖିବୁ ପଚାଶ ସେଇଟା କ'ଣ ମୁଁ ଜାଣିନି ତମକୁ ତ କହିଥିଲି ଯେଉଁଠି ଯାହା ଲେଖା ହେଇଥିବ ତମେ ଯେଉଁଟା ରାଇଟ୍ ସାଇଡ଼୍ ରାଇଟ୍ ଚିହ୍ନ ମାରିବ ଯେଉଁଟା ରଙ୍ଗ ସାଇଡ଼୍ ରଙ୍ଗ ଚିହ୍ନ ମାରିବ ତମକୁ ଏଇଆ କହିଥିଲି ତ ଇଏ ସବୁ ଗୋଲ କ'ଣ ଇଏ ସବୁ କ'ଣ ଅଳୁ ଅଳୁ ପିଆଜ ରସୁଣ କଞ୍ଚଲଙ୍କା ମୋର ଆର୍ଥରିକ ଗୋଟା ଭୁଲ ହେଇଗଲା ଗୋଲ ମରାରେ ଯେ ପଡ଼ିଛି ବାହା ହେଲା ପରେ ହନିମୁନ୍ କେଉଁଠି କରିବ ଏରେ ଦେଇଛି ନାଗାଲାଣ୍ଡ ବିରେ ଦେଇଛି ସ୍କଟଲାଣ୍ଡ ତିନି ଦେଇଛି ଥାଇଲାଣ୍ଡ ଚାରି ଦେଇଛି ସୁଇଜରଲାଣ୍ଡ ପାଞ୍ଚରେ ଦେଇଛି ପୁଣି ଆମର କ'ଣ ଏଇଟା ସିଙ୍ଗାପୁରୀ ସିଙ୍ଗାପୁରୀ ଏଇ କଥା ଗୁଡ଼ା ତମର ବହୁତ ଭଲ ଭାବରେ ମନେ ରହୁଛି କେଉଁଠି କେଉଁ ଝିଅ ଗଲା କାଲି ସେ ଝିଅଟା କେଉଁ କଲର୍ ଡ୍ରେସ୍ ପିନ୍ଧିଥିଲା ମୁଁ କେଉଁ କଲର୍ ଲିପଷ୍ଟିକ୍ ଲଗେଇଛି ମୁଁ କେମିତି ଦିଶୁଛି ଏଇସବୁ କଥା ମନେ ରହୁଛି ଦୁଇଟା କଥା କେବେ କରାହେବେନି ଆପଣ ଗୋଟେ କଥା କହିବାକୁ ଚାହୁଁଛି ଦିଦି କିନ୍ତୁ ମୁଁ ଆପଣଙ୍କୁ କହିପାରୁନି କ'ଣ ମୁଁ କହିପାରିବିନି ସେଥିପାଇଁ ଲେଖିକି ନେଇଯାଇଛି ଲେଖିକି ନିଅନ୍ତୁ ମୁଁ ନାଚ ମାରୁଛି ମୁଁ କହିଲା ବେଳେ ଦିଦି ଡେଲି ଆସିବା ଅପେକ୍ଷା ମୋତେ ବାହା ହେଇଯାଆନ୍ତୁ ଦିଦି ମାଇଲେ ସତ କିନ୍ତୁ ମାଡ଼ ଗୁରା ମୋତେ ଲାଗିଲା ଜାଣି କରିଶ୍ମା କାପୁର ମାଇଲା।